ସରାଉଣ୍ଡିଙ୍ଗ 500 ମିଟର ସରାଉଣ୍ଡିଙ୍ଗ ସେ କ୍ଲିନ୍ ରଖିବାକୁ ପଡ଼ିବ। ଯଦି କ୍ଲିନ୍ ନାହିଁ ତାକୁ ପେନାଲ୍ଟି ପଡ଼ିବ। ସେ
ଏଥିପ୍ରତି ମୁଁ ସମୟ ଦେବି ଜଣେ ସଫଳ କାର୍ଡ଼ କରିବା କେତେ ସମୟ ଦେବେ ମଧ୍ୟ ସେଠି ସରକାର ନିର୍ଦ୍ଧାରଣ କରିଛନ୍ତି ଆଉ 100 ଘଣ୍ଟା ଦେବା ହେଲେ ବର୍ଷକୁ କେତେ ସପ୍ତାହ ପଡ଼ିବ ଆପଣଟା 50 ଟଙ୍କା ଦେବ 2 ଲକ୍ଷ ପଡ଼ିଲା 100 ଘଣ୍ଟା ଦେବେ ସପ୍ତାହ 2 ଘଣ୍ଟା ଦେବେ କେତେ ଦେବେ ସପ୍ତାହ 2 ଘଣ୍ଟା ରବିବାର ରେଜୁଲ୍ୟୁସନ୍ ହେବ ପ୍ରତି ସୋମବାର ଆପଣ 2 ଘଣ୍ଟା ସମୟ ଠିକ୍ ଅଛି ମୁଁ ପରିବେଶକୁ ଅପରିଷ୍କାର କରିକି କରିଥିଲା ଅନ୍ୟକୁ ପରିଷ୍କାର କରିବାର ନିବୃତ୍ତ କରାଯାଇଛି ଅନ୍ୟ ତାକୁ ଝଗଡ଼ା କଲା କ'ଣ ନା ଭଲ ନାଇଁ କଲା ମାନେ ଛୋଟ ଏକ୍ସାମ୍ପଲ୍ ହଁ ଛୋଟ ଏକ୍ସାମ୍ପଲ୍ ମାନେ ମହାତ୍ମା ଯେତେବେଳେ ଆରମ୍ଭ କରିଥିଲେ ତାଙ୍କ ଅଭିଯାନ ସେ ପର୍ସନ ଅଭିଯାନ ଆରମ୍ଭ କରିଥିଲେ ସେତେବେଳେ ଜଣେ କ'ଣ କଲା ଧାନ ଖାଇକି ମାତ୍ର ମନା କରୁଛି ଧାନ କୁମ୍ପୁରା ଆପା ଏଇଟା ଅଳିଆ ହେଉଛି ଗାଁ ସେ କୁମ୍ପୁଲା ତାପରେ ମାତ୍ର ନିଜେ ପଳାଇ ଆସିଲେ ଆମର ଆଉ ସେ ଦିନ ଲାଗୁ ଆଉ ବୁଝିପାରିଲେ ନାହିଁ ମାନେ କେଉଁ ପ୍ରକାର ମାନେ ସେତେବେଳେ ସିଚୁଏସନ୍ ଦେଖନ୍ତୁ ସେତେବେଳେ ପାନ ଖିଆ ଗାଁର ସହର ଅଛି ଯେକୌଣସି କୁମ୍ପୁର ହେଲେ ପାର୍ଟିକୁଲର ଗୋଟେ ପ୍ଲେସ୍ ଉପାୟ ମାନେ କାରଣ ମୁଁ ଗୋଟେ କୁମ୍ପୁଛି ଏ ବଡ଼ କୁମ୍ପୁର ମୁଁ ତୁମକୁ ଦେଇଛି ଭାଇକୁ ବି ଦେଲେ ଆଉ ଜଣେ କିଏ ଦେଖିଲା ସୁପର ଆଡ଼େ ମାନେ ସେତେବେଳକୁ ଏଇ ରଷ୍ଟ ରେଷ୍ଟୁରାଣ୍ଟ କିଏ ଜାଣିନାହାନ୍ତି ଆଉ ଜଣେ କିଏ ଜାଣିଛନ୍ତି କହୁନାହାନ୍ତି ତୁମକୁ ତ ମୁଁ ବି ଢୁଙ୍କିଲି ଆଉ ତୁ ବି ଢୁଙ୍କିଛି ତ ଓଡ଼ିଆ କିଏ ସେଇଠି ଢୁଙ୍କିଲା ସେ ହେଲେ ମୁଁ ଜଣେ ଦେଖିଲେ କାଟି ଷ୍ଟପ୍ କଲି ଯାହା କଲେ ସେ ଶୁଣିଲି ସେ କ'ଣ କଲେ ଜଗିଲେ ଯିଏ ଆଇଲା ଜଗିଲେ ଧରିଛନ୍ତି ତୁପେ ରହନ୍ତି ମାନେ କେଉଁ ରେଟ୍ରେ ସେ କରିଦେଇଛି ତାକୁ ସେଠି ଆମର କ୍ୟାପାସିଟି ଅଛି କି ସେଠି ଆମର ପେସେଣ୍ଟ ଅଛି କି ଗୋଟେ ଗାଁ ଜାଣିଛନ୍ତି ଆମର କିଏ ଜାଣିଛନ୍ତି ଗୋଟେ ଗାଁ କନିଗାଁ କନିଗାଁ ସାଉଥ ଆଫ୍ରିକାର ଲୋକ ଆସିଲେ ମୋତେ ମୁଁ ଭିଡ଼ିଓ କହିଲି ସାର୍ ଏଟା ବ୍ଲକ୍ କରିପାରିବେ ଗୋଟେ ଗାଁ କରିବା ପୁରା ସ୍ୱଚ୍ଛ ନିର୍ମଳ ତାପରେ ଅନ୍ୟ ଗାଁକୁ ଶିଖିବା ମୋତେ ଭିଡ଼ିଓ ମୋତେ ରାଜି ହେଲେ ନାଇଁ କି ସେ ଗାଁରେ 252 ଘର ଥିଲା ଆପଣ ଜାଣିଛନ୍ତି ଫତ୍ରୀ ଗାଁରେ ଗୋଟେ 100ଟା ଘର ନିହାତି ଗରିବ ଥିଲେ ତାଙ୍କର ପଇସା ନଥିବ 252 ଘରକୁ କେତେ ଟଙ୍କା ମିଳିବ 12,000 ଟଙ୍କା ପ୍ରାୟ 30 ଲକ୍ଷ ମିଳିବ ବର୍ତ୍ତମାନ କ'ଣ କରିବା ଗାଁ କମିଟିକୁ ଦରକାର ମିଟିଂ କରାହେଲା ସ୍ୱଚ୍ଛ କରିବା କି ଆପଣ ରାଜି କି ଓକେ ରାଜି ହେଇଗଲେ ବର୍ତ୍ତମାନ କ'ଣ ରାଜି ହେଇଗଲେ ସିନା ବାହାରେ ଧ୍ୟାନ କରୁଛନ୍ତି କେମିତି କରାହେବ ପେନାଲ୍ଟି କେତେ 100 ଧାର ଗଲା 100 ଧାର ଗଲା 1000 ପଡ଼ିଲା ପେନାଲ୍ଟି ଫାଷ୍ଟ ପେନାଲ୍ଟି ହେଉଛି 100 ଯିଏ ଝାଡ଼ା ଦେବ କଥାକୁ 100 ତାହେଲେ ଗାଁରେ ଭାବୁଛନ୍ତି ବୋଲେ ଆଜ୍ଞା ଆମର ଟଏଲେଟ୍ ନାହିଁ ଆଉ 100 ଝାଡ଼ା ଯିବୁ ନା ହେବ ବୋଲେ ସେଠି ଗାଁର ରେଜୁଲ୍ୟୁସନ୍ ଦେଲେ କମିଟି ଆମେ ରାତି 8ଟାରେ ଯାଇ ମିଟିଂ କରିବା ଜାଣିଛନ୍ତି ରାତି 8ଟାରେ ଯାଇ ଗାଁରେ ମିଟିଂ କରୁ ଆମେ କାହିଁକିନା ଗାଁ ଲୋକ ଦିନରେ ଦିନ ରହିଛନ୍ତି କେତେବେଳେ ତୁମେ ରହିବ ରାତି 8ଟା ବେଳକୁ ଠିକ୍ ଅଛି ଆଉ ମୋର ଟ୍ରେନ୍ 10:11 ମୋର ଟ୍ରେନ୍ ମୋର ଖେଳିବ ଏଟା ଆସି ଠିକ୍ ଅଛି ରାତି 8ଟାରେ ଆମେ ଯିବା ସେ ଗାଁରେ ମିଟିଂ କରିବା ସେମାନେ ଯେଉଁ ମିଟିଂରେ ରେଜୁଲ୍ୟୁସନ୍ ଲେଖିଲେ 100 ଟଙ୍କା ପେନାଲ୍ଟି ସେଇଠୁ ଆରମ୍ଭ ହେଲେ ଯାହାର ଟଏଲେଟ୍ ଅଛି ପେନାଲ୍ଟି ନାହିଁ ଏ ପେନାଲ୍ଟି ପଡ଼ିବ ଯାହାର ଟଏଲେଟ୍ ନାହିଁ ସେ ପଥର ଯାଇଛି ତାଠ ହେଲା ଟଏଲେଟ୍ ଆରମ୍ଭ ହେଲା ଗାଁ ଲୋକ କ'ଣ କହିଲେ ଠିକ୍ ଅଛି 30 ଲକ୍ଷ ଆମକୁ ଆସିବ ତେଣୁ ଆମେ କ'ଣ କହିଲେ ଗାଁକୁ ଯେଉଁ ପଇସା ଆସି ତମେ ଯେ କହୁନି କାରଣ ପେମେଣ୍ଟ ଆଗେ ହେବ ନା ଆମର ପୁରା ଟଏଲେଟ୍ ହେବ ବିଲ୍ ଯିବ ପାସ୍ ହେବ 12,000 ଯିବ ଟାଇମ୍ ତେଣୁ ପ୍ରାୟ 150 ଲୋକର ପେମେଣ୍ଟ ଗଲା ଏ ଯେଉଁ 100 ଲୋକ ବନେଇ ପାରିଲେନି ତାଙ୍କର ପେମେଣ୍ଟ କିଣି ତେଣୁ ଗାଁ କୁଠରୁ ସେମାନେ ପେମେଣ୍ଟ ଦେଲେ ଯେତେବେଳେ ପେମେଣ୍ଟ ତ ମିଳିଲା 12,000 ହେଲେ ହେଲା କ'ଣ ଯିଏ ବନେଇଲା ଆମର ସେଠି କ'ଣ ସବୁ ଇଣ୍ଡିଭିଜୁଆଲ୍ କ୍ୟାସ୍ ରେଟ୍ କରାଯାଏ ମାନେ ଯେତିକି ଗାଁର ମୋର 250 ଲୋକ 250 ଖାଇଲେ ମୁଁ କରିଦେଲି ଏସିଡ଼ ଗ୍ରୁପ୍ ନାହିଁ ଏଠି ମୁଁ ଆଣିଦେଉଛି ଏସିଡ଼ ଗ୍ରୁପ୍ ପେମେଣ୍ଟ ହେଇଥିଲି ହେଲା ହେଲେ କିଛି ଫଳ ଫଳ ମିଳିଲାନି ଏଠି ମୁଁ ସେତେବେଳେ ପାଖକୁ ଆସିଲି ମୁଁ ଗୁଡ଼ାଏ କମ୍ପ୍ଲେନ୍ ହେଲା ଆଜ୍ଞା ତାକୁ ପେମେଣ୍ଟ ଯାଇନି ଆଜ୍ଞା ଏସିଡ଼ ଗ୍ରୁପ୍ ଖାଇଦେଲା ଏସିଡ଼ ଗ୍ରୁପ୍ କେମିତି ଖାଇଦେବ ଖାଇପାରିବେନି ନା ଯଦି ଏସିଡ଼ ଗ୍ରୁପ୍ ପ୍ରପର 10 ଲୋକର ଦେଇଛି ସେଟା ସବୁ ଏଠି ହେଇଯିବ ନା ଏଠି କ'ଣ ହେଇଛି କ'ଣ ଆମେ ଜାଣିନେ ହଲିଉଡ଼ ମୁଁ କ'ଣ କରୁଛି ମୁଁ 10 ବର୍ଷ ସେଠି ରହିଗଲି ନା ସେଠି ଲୋକଙ୍କ ସହିତ ଫ୍ୟାମିଲି ହେଇଛି ସେଠି କ'ଣ ହେଇଥିଲା
250 फाइल खुलाएगा दो फाइल जे कोनो फाइल बाहर हो डायरेक्ट डाइपन हो એટલે સી દબર ન દો કા કઠો સે બારા દબો બાજ્યો એટલે ના તેનો એ મિશન મોડ સે કા કરાલા 100 ટકા પેનલ દે આરામ હોલા 1000 ટકા પડે 3000 ટકા દુત્ય તો સે ઝાડા પર દુસ્સો તમે દુત્ય તો ઝાડા પર સેમ દો બોલે કો રજિસ્ટર મેન્ટન લે રજિસ્ટર વહી લા પોર એટલે એસિત્રે આગળ દિન ભમી દે સે કોઈ પ્રોબ્લમ બલવા વાલા કે ઉડાઈ સે ઝાડા ସେଥିରୁ 1000 ଟଙ୍କା ପେନାଲ୍ଟି ହେଲା ତାକୁ ଧରିଲେ 1000 ଟଙ୍କା ପେନାଲ୍ଟି ଦେବା ସିଏ ଗାଁ ବେଳେ ହେଇକି ଯାଇକି ଝାଡ଼ା ହେଲେ 1000 ଟଙ୍କା ମାନେ ଏମିତି ଟେରର ହେଇଗଲା ସେ ଗାଁ ଚାରିପଟେ ଝାଡ଼ା ନିର୍ମଳ ନହେଲେ ଆପଣ ଯାଇପାରିବେ ଦୁଇ ପଟେ ଝାଡ଼ା ପୁରା ନିର୍ମଳ ଘାସ ଫାସ କାଟିକିରି ଗାଁ ଲୋକ ଏବେ ବି ସେ ବୋର୍ଡ ଅଛି ଏବେ ଆପଣ ବୋର୍ଡ ମାରିବେ ପେନାଲ୍ଟି ମାରି ଯିଏ ଝାଡ଼ା ବସ 1000 ଟଙ୍କା ହେଲା ଯିଏ ଦେଖିଲା ଡରିକି ଆଉ ଗାଧେଇବା ପାଇଁ ଡରିଲି ନର୍ମାଲ କ'ଣ ହେଲା ଗାଧୋଇ ଯେତେ ଝାଡ଼ା ବସି ଗାଧୋଇବେ ତ କାହିଁକି ହେବନି ଯଦି ଗାଁ ଲୋକ ମିଶିବେ ନିଶ୍ଚିତ ସବୁ ସମ୍ଭବ ଏତେ ସୁନ୍ଦର ହେଲା କଲର୍ଟା ଆସିଲା କେତେ ତିନି ଚାରିଟା କଲର୍ ଆସିଲେ ଭଲ ମିଟିଂ ମଧ୍ୟ ହେଲା ଗାଁ ଲୋକ ପ୍ରାୟ 80,000 ଲକ୍ଷେ ଖର୍ଚ୍ଚ କଲେ କାହିଁକି ପେମେଣ୍ଟ ଆଦାୟ କରୁଛନ୍ତି ପଇସା ଅଛି କଲର୍ ପାଇଁ ମିଟିଂ କରାହେଲା ସାଉଥ ଲୋକ ଆସିଲେ ତାଙ୍କ ପାଇଁ ମିଟିଂ ବଡ଼ ମିଟିଂ ଥିଲା ସ୍ୱଚ୍ଛତା ଏତେ ପ୍ରଧାନ ହେଇଗଲା ମୋତେ ବହୁତ ଖୁସି ଲାଗିଲା କିନ୍ତୁ ମୁଁ ଦେଖିଲି ଯେଉଁଠି ଗାଁ ଲୋକ ମିଶିବେ ଏକଜୁଟ୍ ହେବେ ନାହିଁ ସେ କାମ ଏବେ ମୁଁ ଯେତିକି ଗାଁ ବୁଲୁଛି ୟୁଜର୍ ଫିସ୍ ସରକାର ତ ଦେବ ଆଉ ଆମେ କାହିଁକି ସରକାର ତମେ ଯଦି ପାଣି ପିଇବେ 50 ଟଙ୍କା ନେଇ ଯଦି କାଲେକ୍ସନ୍ ଦେବନି ଚାଲିବ କେମିତି ସଂସ୍ଥା ଚାଲିବ ଏବେ ଦେଖନ୍ତୁ ଏବେ ଆଉ ଚାଲିବନି ଏବେ ପୁରା ପେନାଲ୍ଟି ଜବରଦସ୍ତ କରେ ଏନ୍ଏସ୍ଏଲ୍ ଦେଉଛନ୍ତି 250 ଟଙ୍କା ପାଣି ପାଇଁ ଦେଉଛନ୍ତି ବରହମପୁରରେ 5 ଟଙ୍କା ହେଇଛି ପାଣି ପାଇଁ ଆସୁ ପାଞ୍ଚ ସେଇଟା ଆମର ଆପଣ ଯାହା ଆସିବେ 4000 ବୋଲି କେମିତି ୟୁଟିଲାଇଜ୍ ଆପଣ ଯାହା 500 ୟୁଟିଲାଇଜ୍ 700 ଅଧିକ ପାଣି ୟୁଜ୍ କଲେ ତ ଜିନିଷ କ'ଣ ହେଉଛି ଆମେ ସବୁକିଛି ସମ୍ଭବ ଆଜି ପୁରା ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ଏ ଯେଉଁ ରେଗୁଲେସନ୍ଟାକୁ ଯଦି ଆପଣ ହଁ କରିବେ ତାହେଲେ ଆମେ ତାକୁ କାର୍ଯ୍ୟକାରୀ କରିପାରିବେ ଆଉ ନାଇଁ ଇନ୍ସ୍ଟାନ୍ସ ଠିକ୍ ଅଛି ଆଉ ଭଦ୍ର ତରଫରେ ଖାଇପାରିବେ ଆଉ ଚଳ ପଦ ମାରୁଥିବ ନା।